କରିଛନ୍ତି। ସେଥିପାଇଁ ଏ କ୍ଷେତ୍ରରେ ଅନେକ ମୁନିଋଷି ଆଶ୍ରମ ସ୍ଥାପନ କରିଛନ୍ତି। ମାର୍କଣ୍ଡେୟ ଋଷି ପୌରାଣିକ ମୁନି ଅତ୍ୟନ୍ତ ଜ୍ଞାନୀ। ମୃକଣ୍ଡେୟ ଋଷିଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ମୃକଣ୍ଡ ଋଷିଙ୍କର ପୁତ୍ର ହିସାବରେ ବାଲ୍ୟ କାଳରୁ ତପସ୍ୟା ଯଜ୍ଞ ଇତ୍ୟାଦି କର୍ମରେ ପ୍ରବୀଣ ଥିଲେ, କିନ୍ତୁ ତାଙ୍କର ଆୟୁଷ ମାତ୍ର 7 ବର୍ଷ ଥିଲା। ସେଥିପାଇଁ ଯେତେବେଳେ ତାଙ୍କୁ 7 ବର୍ଷ ପୁରିଲା ସେତେବେଳେ ଯମଦୂତ ତାଙ୍କୁ ନବା ପାଇଁ ଆସିଥିଲେ, କିନ୍ତୁ ଯମଦୂତ ମାନେ ବ୍ରହ୍ମ ତେଜରେ ତାଙ୍କ ପାଖକୁ ପ୍ରବେଶ କରିପାରି ନଥିଲେ। ସେତେବେଳେ ସ୍ୱୟଂ ଯମରାଜ ତାଙ୍କୁ ନବା ପାଇଁ ଆସିଥିଲେ, କିନ୍ତୁ ଅତ୍ୟନ୍ତ ବିଚକ୍ଷଣ ବିଦ୍ୱାନ ମହାଜ୍ଞାନୀ ମାର୍କଣ୍ଡେୟ ଋଷି ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଲେ। ଶରଣାପନ୍ନ ହେଲା ପରେ ଭଗବାନ ଶଙ୍କର ଆବିର୍ଭୂତ ହୋଇ କହିଥିଲେ, ବର୍ତ୍ତମାନ ତାଙ୍କ ପାଖରୁ ତାଙ୍କ ପରମ ଭକ୍ତଙ୍କୁ ସେ ନେଇପାରିବେ ନାହିଁ, ଆଉ ଥରେ ଦେଖନ୍ତୁ। କିନ୍ତୁ ଯେତେବେଳେ ଦେଖାଗଲା ତାଙ୍କର ପରମାୟୁ ଆଉ 7 ବର୍ଷ ନ ହୋଇ 7 କଳ୍ପ ପର୍ଯ୍ୟନ୍ତ ରହିଛି, ଏହା ଦେଖି ବିସ୍ମିତ ହେଲେ ଯମରାଜ। ଆଉ ମାର୍କଣ୍ଡେୟ ଋଷିଙ୍କୁ ନେଇପାରିଲେ ନାହିଁ ଯମପୁରକୁ। ତେଣୁ ମହାଦେବଙ୍କ କୃପାରୁ ମାର୍କଣ୍ଡେୟ ଋଷି 7 କଳ୍ପ ଜୀବିତ ହେଲେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମାର୍କଣ୍ଡେୟ ପ୍ରାର୍ଥନା କରି ମହାପ୍ରଭୁଙ୍କୁ କହିଲେ, ମୁଁ ଏଇଠି ରହିବି, ଆପଣଙ୍କୁ ଦର୍ଶନ କରିବି, ଏହି ସ୍ଥାନରେ ରହିବାକୁ ବ୍ୟବସ୍ଥା କର। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ କହିଲେ, ମୋର ଏହି କ୍ଷେତ୍ରରେ ଅବସ୍ଥାନ କର। ସେଥିପାଇଁ ମହାପ୍ରଭୁ ନିଜର ସୁଦର୍ଶନ ଚକ୍ରରେ ଗୋଟେ ଗର୍ତ୍ତ ନିର୍ମାଣ କରିଥିଲେ ଏବଂ ଗର୍ତ୍ତ ନିକଟରେ କହିଲେ, ମୋର ଦ୍ୱିତୀୟ ସ୍ୱରୂପ ଈଶ୍ୱରଙ୍କୁ ଆରାଧନା କରି ଏହି ସ୍ଥାନରେ ଅବସ୍ଥାନ କର। ତେଣୁ ମାର୍କଣ୍ଡେୟ ମହାମୁନିଙ୍କ ଦ୍ୱାରା ଆରାଧ୍ୟ ହୋଇଥିବା ଯେଉଁ ଈଶ୍ୱର, ସେହି ଈଶ୍ୱରଙ୍କୁ ମାର୍କଣ୍ଡେଶ୍ୱର ବୋଲି କୁହାଯାଇଥାଏ। ଏହି ମାର୍କଣ୍ଡେଶ୍ୱର ବିରାଜମାନ କରୁଛନ୍ତି ଶ୍ରୀକ୍ଷେତ୍ରର ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଅବସ୍ଥାନ କରିଛନ୍ତି ମାର୍କଣ୍ଡେୟ ମହାମୁନି। ଏଠାରେ ଈଶ୍ୱରଙ୍କୁ ଆରାଧନା କରି ରହିଛନ୍ତି। ଏହି ମାର୍କଣ୍ଡେଶ୍ୱର ପୁଷ୍କରିଣୀଟି ପଞ୍ଚତୀର୍ଥ ମାନଙ୍କ ମଧ୍ୟରୁ ଅନ୍ୟତମ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ରହିଛି, ସେହି ପଞ୍ଚତୀର୍ଥ ମାନଙ୍କ ମଧ୍ୟରେ ପ୍ରଥମ ତୀର୍ଥ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ। ମାର୍କଣ୍ଡେୟ କୂଳରେ ସପ୍ତମାତୃକା ଓ ବୋଇତାଳି ମନ୍ଦିର ରହିଛି। ଏହିଠାରେ ପ୍ରଭୁଙ୍କର କାଳିୟ ଦଳନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ବଳଭଦ୍ରଙ୍କ ଜନ୍ମ ନୀତି ମଧ୍ୟ ଏହି ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଦଶହରା ସମୟରେ ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ନେତ ପିଲାମାନେ ଏହି ମାର୍କଣ୍ଡେୟ ପୁଷ୍କରିଣୀକୁ ଯାଆନ୍ତି। ବାଲୁକା ଲିଙ୍ଗ ସ୍ଥାପନ କରି ମହାପ୍ରଭୁଙ୍କୁ ଆରାଧନା କରି ସୁନ୍ଦର ବର ପାଇବା ପାଇଁ ପ୍ରୟାସ କରିଥାନ୍ତି। ସ୍ୱୟଂ ମହାଲକ୍ଷ୍ମୀ ଠାକୁରାଣୀ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମାର୍କଣ୍ଡେୟ ଆଶ୍ରମକୁ ଯାଆନ୍ତି। ସେଠାରେ ବ୍ରତ ପାଳନ କରିଥାନ୍ତି। ଅଶୋକାଷ୍ଟମୀ ଦିନ ଏହି ମାର୍କଣ୍ଡେୟ କୂଳରେ ମେଳାର ମଧ୍ୟ ଆୟୋଜନ କରାଯାଇଥାଏ। ଶ୍ରୀ ମାର୍କଣ୍ଡେଶ୍ୱର ହେଉଛନ୍ତି ଏହି କ୍ଷେତ୍ରର ଆରାଧ୍ୟ ଦେବତା। ଏହି ଆରାଧ୍ୟ ଦେବତାଙ୍କୁ ବହୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଯାଇଥାନ୍ତି। ଯେତେବେଳେ ଠାକୁର ମାନଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ, ସେତେବେଳେ ଶ୍ରୀ ରାମକୃଷ୍ଣ ଏବଂ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ନିଜ ନିଜ ଯାନରେ ଆରୋହଣ କରି ଚନ୍ଦନ ପୁଷ୍କରିଣୀ ଅଭିମୁଖେ ଯାତ୍ରା କରନ୍ତି। ତାଙ୍କ ସହିତ ତାଙ୍କ ସାଙ୍ଗରେ ପଞ୍ଚପାଣ୍ଡବ ଯାଇଥାନ୍ତି। ଏହି ପଞ୍ଚପାଣ୍ଡବ ମାନଙ୍କ ମଧ୍ୟରେ ମାର୍କଣ୍ଡେଶ୍ୱର ହେଉଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ। ଚନ୍ଦନ ଚାପରେ ଠାକୁରଙ୍କ ସହ ମାର୍କଣ୍ଡେୟ ମଧ୍ୟ ଚାପ ଖେଳିଥାନ୍ତି। ଏହିଭଳି ଭାବରେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ମାର୍କଣ୍ଡେଶ୍ୱର ପୂଜା ପାଉଛନ୍ତି। ବହୁ ଶ୍ରଦ୍ଧାଳୁ ଭକ୍ତ ପ୍ରତିଦିନ ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରି ଶ୍ରୀ ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରି ସମସ୍ତ ପାପକୁ ନାଶ କରିବା ସହିତ ଅନ୍ତଃକାଳରେ ଦିବ୍ୟ ଗତିର ପଥକୁ ପରିଷ୍କାର କରୁଛନ୍ତି। ଏହି କ୍ଷେତ୍ରରେ ଅନେକ ମୁନି ଋଷି ନିଜର ଆଶ୍ରମ ମଧ୍ୟ ସ୍ଥାପନ କରିଛନ୍ତି। ମାର୍କଣ୍ଡେୟ ଋଷି ପୌରାଣିକ ମୁନି, ସେ ପୁରାଣ ପୃଷ୍ଠାକୁ ମଣ୍ଡନ କରିଛନ୍ତି। ଅତ୍ୟନ୍ତ ଜ୍ଞାନୀ। ମୃକଣ୍ଡ ଋଷିଙ୍କର ପୁତ୍ର ହେଉଛନ୍ତି ମାର୍କଣ୍ଡେୟ। ମୃକଣ୍ଡ ଋଷିଙ୍କର ପୁତ୍ର ହିସାବରେ ସେ ବାଲ୍ୟ କାଳରୁ ତପ, ସ୍ୱାଧ୍ୟାୟ, ଯଜ୍ଞ ଇତ୍ୟାଦି କର୍ମରେ ପ୍ରବୀଣ ଥିଲେ।
କିନ୍ତୁ ତାଙ୍କୁ ତାଙ୍କର ଆୟୁଷ ନଥିଲା। ମାତ୍ର 7 ବର୍ଷ ବୟସରେ ମୃତ୍ୟୁ ହେବା ପାଇଁ ତାଙ୍କର ବିଧାନ ଥିଲା। ସେଥିପାଇଁ ଯେତେବେଳେ 7 ବର୍ଷ ପୁରିଲା ସେତେବେଳେ ଯମଦୂତମାନେ ତାଙ୍କୁ ନେବା ପାଇଁ ଆସିଲେ ମୃତ୍ୟୁକାଳ ଉପସ୍ଥିତ ହେବାର ଦେଖି। କିନ୍ତୁ ଯମଦୂତମାନେ ତାଙ୍କର ବ୍ରହ୍ମ ତେଜରେ ତାଙ୍କ ପାଖକୁ ପ୍ରବେଶ କରିପାରିଲେ ନାହିଁ। ସେତେବେଳେ ସ୍ୱୟଂ ଯମରାଜ ତାଙ୍କୁ ନେବା ପାଇଁ ଆସିଲେ। କିନ୍ତୁ ଅତ୍ୟନ୍ତ ବିଚକ୍ଷଣମତୀ ବିଦ୍ୱାନ ମହାଜ୍ଞାନୀ ମାର୍କଣ୍ଡେୟ ଋଷି ଭଗବାନ ଶଙ୍କରଙ୍କର ଶରଣାପନ୍ନ ହେଲେ। ଭଗବାନ ଶଙ୍କର ହେଉଛନ୍ତି ଭୂତ ଭାବନ, ସେ ହେଉଛନ୍ତି ମହାକାଳ। ତେଣୁ ମହାକାଳଙ୍କ ନିକଟରେ ଆଶ୍ରୟ ଗ୍ରହଣ କରିବାରୁ ତାଙ୍କ ନିକଟକୁ ଯମ ମଧ୍ୟ ଯିବା ପାଇଁ ସାହସ କଲା ନାହିଁ। କିନ୍ତୁ ହାତ ଯୋଡ଼ି ପ୍ରାର୍ଥନା କଲା, ଯେହେତୁ ତାଙ୍କର ପରମାୟୁ ମାତ୍ର 7 ବର୍ଷ ରହିଛି ଏବଂ ଆଜି ହେଉଛି ଅନ୍ତିମ ଦିବସ, ସେଥିପାଇଁ ତାଙ୍କୁ ନେବା ପାଇଁ ସେ ବିନୀତ ପ୍ରାର୍ଥନା କଲେ। କିନ୍ତୁ ଭଗବାନ ଶଙ୍କର ଆବିର୍ଭୂତ ହେଇକରି କହିଲେ ଯେ ବର୍ତ୍ତମାନ ତାଙ୍କ ପାଖରୁ ତାଙ୍କର ପରମ ଭକ୍ତକୁ ସେ ନେଇପାରିବେ ନାହିଁ, ଆଉ ଥରେ ଦେଖନ୍ତୁ। କିନ୍ତୁ ଯେତେବେଳେ ଦେଖାଗଲା ଯେ ତାଙ୍କର ପରମାୟୁ ଆଉ 7 ବର୍ଷ ନ ହୋଇ 7 କଳ୍ପ ପର୍ଯ୍ୟନ୍ତ ରହିଛି, ଏହା ଦେଖି ବିସ୍ମିତ ହେଲେ ଯମରାଜ ଏବଂ ଆଉ ତାଙ୍କୁ ନେଇପାରିଲେ ନାହିଁ। ତେଣୁ ମହାଦେବଙ୍କର ବା ଈଶ୍ୱରଙ୍କର କୃପାରୁ ମାର୍କଣ୍ଡେୟ ଋଷି 7 କଳ୍ପ ଜୀବୀ ହେଲେ। ଯେତେବେଳେ ମହାପ୍ରଳୟ ସୃଷ୍ଟି ହୋଇଥିଲା, ସେହି ମହାପ୍ରଳୟ ସମୟରେ ମଧ୍ୟ ସେ ଅବସ୍ଥାନ କରିଥିଲେ। ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ସେ ଆସି ପହଞ୍ଚିଲେ, ମହାପ୍ରଳୟ ଜଳରେ ଦେଖିଲେ କଳ୍ପବଟ। କଳ୍ପବଟ ଊର୍ଦ୍ଧ୍ୱ ଭାଗରେ ଗୋଟିଏ ବଟପତ୍ର, ସେହି ବଟପତ୍ରରେ ଭଗବାନ ଶୟନ କରିଛନ୍ତି। କରାର ବିନ୍ଦେନ ପଦାର ବିନ୍ଦଂ ମୁଖାର ବିନ୍ଦେ ବିନିବେଶୟନ୍ତଂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନଂ ବାଳଂ ମୁକୁନ୍ଦଂ ମନସା ସ୍ମରାମି। ବାଳ ମୁକୁନ୍ଦ ନିଜର ପାଦକୁ 2 ହାତରେ ଧରି ପାଟିରେ ପୂରେଇ ଗୋଟିଏ ଛୋଟ ଶିଶୁଟିଏ ଭଳି ସେଠାରେ ବିରାଜମାନ କରିଛନ୍ତି। ତାଙ୍କୁ ଏ ପ୍ରଳୟ ଜଳ ମଧ୍ୟରେ ଦର୍ଶନ କରି ମାର୍କଣ୍ଡେୟ ଋଷି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ନିକଟକୁ ଯିବା ପରେ ତାଙ୍କର ନିଶ୍ୱାସ ପବନରେ ସେ ତାଙ୍କ ଗର୍ଭ ଭିତରକୁ ପ୍ରବେଶ କରିଗଲେ ଏବଂ ଗର୍ଭ ଭିତରେ ସେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଦର୍ଶନ କଲେ। ନଦୀ, ପୁଷ୍କରିଣୀ, ପାହାଡ଼, ପର୍ବତ ଏବଂ ଝରଣା, ତା ସହିତ ଚନ୍ଦ୍ର, ସୂର୍ଯ୍ୟ ଏବଂ ଦେବ ଦେବୀ ସମସ୍ତଙ୍କୁ ତା ଭିତରେ ଦର୍ଶନ କଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ ମୁଁ କେଉଁଠି ପ୍ରବେଶ କଲି। ଯେତେବେଳେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟାନ୍ୱିତ ହେଲେ, ହଠାତ୍ ତାଙ୍କର ନାସିକା ଗହ୍ୱର ମଧ୍ୟରୁ ପୁନର୍ବାର ସେ ବାହାରକୁ ବାହାରି ଆସିଲେ ଏବଂ ସେ ପ୍ରଳୟ ଜଳ ମଧ୍ୟରେ ସେ ତାଙ୍କୁ ପ୍ରାର୍ଥନା କଲେ। ଏହି ସମୟରେ ତାଙ୍କର ଆଦେଶ ହେଲା ଯେ ଏ ହେଉଛି ସେହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏଠାରେ ପ୍ରଳୟର କୌଣସି ସମ୍ଭାବନା ହିଁ ନାହିଁ। କେବଳ ସବୁଆଡ଼େ ଜଳପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହି ସ୍ଥାନଟି ପ୍ରଳୟରୁ ବଞ୍ଚିତ ହୋଇ ରହିଛି। ତେଣୁ ସେଇଠି ପ୍ରାର୍ଥନା କରିଛନ୍ତି ମାର୍କଣ୍ଡେୟ ମୁନି ଯେ ମୁଁ ଏହି ସ୍ଥାନରେ ହିଁ ଆପଣଙ୍କୁ ସେବା କରି ରହିବି, ଆପଣଙ୍କୁ ଦର୍ଶନ କରିବି, ମୋତେ ଏହି ସ୍ଥାନରେ ରହିବା ପାଇଁ ବ୍ୟବସ୍ଥା କରନ୍ତୁ। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏକି ବାଳମୁକୁନ୍ଦ ରୂପରେ ଥିଲେ, ସେ କହିଲେ ମୋରି ଏହି କ୍ଷେତ୍ରରେ ତୁମେ ଅବସ୍ଥାନ କର। ସେଥିପାଇଁ ନିଜର ସୁଦର୍ଶନ ଚକ୍ରରେ ସେ ଗୋଟେ ଗର୍ତ୍ତ ନିର୍ମାଣ କଲେ ଏବଂ ଗର୍ତ୍ତ ନିକଟରେ କହିଲେ ଏଇ ଯେଉଁ ମୋର ଦ୍ୱିତୀୟ ତନୁ ସ୍ୱରୂପ ଯେଉଁ ଈଶ୍ୱର, ସେ ଈଶ୍ୱରଙ୍କୁ ତୁମେ ଆରାଧନା କରି ଏହି ସ୍ଥାନରେ ଅବସ୍ଥାନ କଲ। ତେଣୁ ମାର୍କଣ୍ଡେୟ ମହାମୁନିଙ୍କ ଦ୍ୱାରା ଆରାଧିତ ହୋଇଥିବା ଯେଉଁ ଈଶ୍ୱର, ସେହି ଈଶ୍ୱରଙ୍କୁ ମାର୍କଣ୍ଡେଶ୍ୱର ବୋଲି କୁହାଯାଇଥାଏ। ଏ ମାର୍କଣ୍ଡେୟ ଈଶ୍ୱର ବା ମାର୍କଣ୍ଡେଶ୍ୱର ସେ ବିରାଜମାନ କରୁଛନ୍ତି ଶ୍ରୀକ୍ଷେତ୍ରରେ, ଶଙ୍ଖକ୍ଷେତ୍ର ମଧ୍ୟରେ ଏଇ ଯେଉଁ ଦେବତା ବିରାଜମାନ କରୁଛନ୍ତି ସେ ମାର୍କଣ୍ଡେୟ ଋଷି ସେହି ମାର୍କଣ୍ଡେଶ୍ୱର ସ୍ଥାନ କ୍ଷେତ୍ରରେ ଗୋଟିଏ ଆଶ୍ରମ ସ୍ଥାପନ କଲେ। ଏହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ 4 ଆଶ୍ରମ ରହିଛି, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ ଏବଂ ମାର୍କଣ୍ଡେୟ ଆଶ୍ରମ, ସେ ମାର୍କଣ୍ଡେୟ ଆଶ୍ରମ ଏହି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ଅବସ୍ଥାନ କରିଛନ୍ତି ମାର୍କଣ୍ଡେୟ ମହାମୁନି। ସେ ସେଠାରେ ଈଶ୍ୱରଙ୍କୁ ଆରାଧନା କରି ରହିଛନ୍ତି। ତେଣୁ ଏହି କ୍ଷେତ୍ରଟି ହେଉଛି ଅତ୍ୟନ୍ତ ପବିତ୍ର ଏବଂ ପ୍ରାଚୀନ କ୍ଷେତ୍ର। ଏହି ମାର୍କଣ୍ଡେଶ୍ୱର ଯେଉଁ ପୁଷ୍କରିଣୀ ରହିଛନ୍ତି, ଇଏ ହେଉଛନ୍ତି ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଅନ୍ୟତମ।
श्रीक्षेत्र जो पंचतीर्थ रही से पंचतीर्थ मानक मध्य प्रथम तीर्थ होती मार्कंडेश्वर। ये मार्कंडेश्वर पीठ निकट में एक तांत्रिक पीठ रही। ये सप्तमातृका विराजमान करुँच। सप्तमातृका एक तांत्रिक पीठ एवं सेठारे सप्तमातृका विराजमान करुँच। एवं गोटे आउ गोटे सुंदर वास्तुशास्त्र निर्मित गोटे सुंदर मंदिर टी अच्छी बोईती मंदिर बा बोईताली मंदिर। से बोईताली मंदिर एडे सुंदर भाव में माँ मार्कंडेय कूल रही जहाँ अन्यत्र सर्वत्र विरल। से स्थानटी हूँ महाप्रभुंकर जो अनुष्ठित हुए लीला अर्थात जो कालिया दलन लीला हुए से कालिया दलन मंडप भाव में ताहा परिचित। यही कालिया दलन मंडप उपरे भाद्र मास कृष्ण पक्ष एकादशी दिन जिते कालिया दलन लीला हुए सेठारे श्रीमंदिर आज्ञामाल पाई जाइथिबा राम कृष्ण एवं मदन मोहन श्रीदेवी भूदेवी एमाने समस्ते सही स्थान को जाती एवं सही स्थान रे कालिया दलन लीला अनुष्ठित हुए। एवं यही मार्कंडेय पुष्करणी भितर जो दीपदंडी सब पुष्करणी रे थाए किंतु एठारे दीपदंडी न थाए। एठारे तत्कालीन जो यज्ञ होता से यज्ञ वेदी सेठारे रही। एवं जितेबले ठाकुरंकर कालिया दलन लीला हुए से पर्यंत गोटे मंचा बंधा हुए एवं पानी कृष्ण सेठारे रुहंती गोटे कालिया नाग मध्य रुहंती। यही लीलाटी सेठारे अनुष्ठित हुए एवं बलभद्र जन्म नीति यही स्थान ही अनुष्ठित होता है। सुदर्शन महाराज जानती सी गोटे मंडप पर विराजमान करती एवं सहीठी श्री बलभद्रंकर जन्म नीति अनुष्ठित होता है। जितेबले दशहरा समय पार्वण समय आषाढ़ से समय जितेबले सप्तमी अष्टमी नवमी तिथि दशहरा समय जो जानती नेत पिला से माने मध्य यही पुष्करणी कूल को जाती एवं बालुका लिंग स्थापन करी सेठारे तांको आराधना करी सुंदर बर पाइबा पई से मध्य प्रयास करिथांती। ये लीला मध्य सेठारे अनुष्ठित हुए एवं स्वयं महालक्ष्मी ठाकुराणी से मध्य भाद्र मास शुक्ल पक्ष पंचमी बा ऋषि पंचमी तिथि रे से मध्य मार्कंडेय आश्रम को जाती एवं सेठारे मध्य से व्रत पालन करिथांती। अशोकाष्टमी दिन मध्य यही मार्कंडेय कूल गोटे सुंदर मेलार मध्य आयोजन करा जाय थाए। यही पूर्वे यही स्थान रे गोटे विराट अशोक वृक्ष थिला एवं विश्वास रही अशोकाष्टमी दिन जल रे अशोक कलिका को भक्षण कले मनुष्य समस्त पाप ताप शोकरु मुक्त होता है। से सबु वर्ष चैत्र मास शुक्ल पक्ष अष्टमी बा अशोकाष्टमी दिन यही दिन महामेलार आयोजन करा जाय थाए। बहु व्यक्ति एठाकू जाती सरोवर रे स्नान कर